ଦେଖନ୍ତୁ ଇଲେକ୍ସନ୍ ବିଷୟରେ ମୁଁ କୌଣସି ମତାମତ ଦେବି ନାହିଁ, ମୁଁ ଜାଣିଛନ୍ତି ସମସ୍ତେ ଓଡ଼ିଶାବାସୀ ଇଲେକ୍ସନ୍ ବିଷୟରେ ମୁଁ ଯଦି କହିବି ଜାଗା ମୁଣ୍ଡରେ ବାଜିବ, ତେଣୁକରି ମୁଁ ସେସବୁ କହିବା ନା ଇଲେକ୍ସନ୍ ବିଷୟରେ ଖାଲି ଏତିକି କହିବି ଯେ ଆଗକୁ ତୃତୀୟ ଲହର କୋଭିଡ଼ ଯଦି ସତରେ ଆସୁଛି, କୋଭିଡ଼ ଯଦି ସତରେ ଆସୁଛି ତାହେଲେ ତାକୁ ରୋକିବାର ବନ୍ଦୋବସ୍ତ କରନ୍ତୁ, ନାହିଁ ଯଦି ମିଛରେ ନାହିଁ ନାହିଁ ହେଇନାହିଁ ଅଯଥାରେ ତୁଚ୍ଛାଟରେ ମାହାଳିଆଟରେ ଡିକ୍ଲେୟାର କରି ଲୋକଙ୍କୁ ଖାଲି ଗୁହା ବୁଲେଇକି ହଇରାଣ କରିବାର ଚକର ଅଛି, ସେମିତି କରନ୍ତୁ ନାହିଁ। ଆଉ ବହୁତ ଗରିବ ଗୁରୁବା ଲୋକ ବହୁତ ହଇରାଣ ହରକତ ହେବେ, ଭୀଷଣ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଅଲରେଡ଼ି ପ୍ରଥମ ଲହର ଦ୍ୱିତୀୟ ଲହରରେ ଲୋକ ବହୁତ ହଇରାଣ ହୋଇଯାଇଛନ୍ତି। ଟିକେ ଅଣ୍ଟା ଭାଙ୍ଗି ସମସ୍ତେ ଅଣ୍ଟା ଭାଙ୍ଗି ଯାଇଥିଲା, ଟିକେ ଅଣ୍ଟା ଇଏ କରି ଠିଆ ହେଲା ବେଳକୁ ପୁଣି ଲୋକଙ୍କର ଅସୁବିଧା ହୋଇଯିବ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଯଦି ପ୍ରକୃତରେ କୋଭିଡ଼ ହେଉ ସାରା କୋଭିଡ଼ ନିୟମ ମାନି ଚଳ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।